ଖୋଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ପାଇଁ ସ୍ଥିତି ସଙ୍ଗୀତ, ଜୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବନ୍ୟାର କରାଳ ରୂପ ରାହୁ ଭଳି ଗ୍ରାସ କରିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଲୋକ ଖାଇବା ପିଇବାକୁ ପାଉନାହାନ୍ତି। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ଯାଇଛି। ରାସ୍ତାରେ କୁମ୍ଭୀର ଓ ସାପ ଆତଙ୍କ ଭିତରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହାରି ଭିତରେ ବନ୍ୟା ମୁକାବିଲା ପାଇଁ ସରକାର ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5G ସଚିବ ଭିକେ ପାଣ୍ଡିଆନଙ୍କ ସହ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।